କେମିତି ବି ହେଉ ପଇସା ପତ୍ର ଦେଇକି ଆମ ନିଜ ଖର୍ଚ୍ଚ କରି ଆପଣଙ୍କୁ ଦେଖା କରିବାକୁ ଆସିଲୁ। ଆମେମାନେ ସମସ୍ତେ ଓଡ଼ିଶା ଆଉଟସୋର୍ସିଂ ନର୍ସିଂ ଅଫିସର ସବୁ ହେଲା। ନର୍ସିଂ ମାନେ ସମସ୍ତେ ଜାଣିଛନ୍ତି ନର୍ସିଂର କ'ଣ କାମ ହେଲା। ଆମମାନଙ୍କୁ ଆମେ ଆସିଥିଲୁ ଆମ ଅସୁବିଧାକୁ ନେବା କହିବା ପାଇଁ ମୁଖ୍ୟମନ୍ତ୍ରୀଙ୍କୁ ଜଣାଇବା ପାଇଁ ହେଲା। ମୁଖ୍ୟମନ୍ତ୍ରୀଙ୍କୁ ଆମର ଗୋଟେ ଫାଇଲ୍ ଥିଲା, ଆମେ ସେଇଟା ଦୀର୍ଘ ତିନି ମାସ ହେଲାଣି ସେ ଫାଇଲ୍କୁ ପ୍ରତ୍ୟେକ ଜିଲ୍ଲାରୁ ଆମେ ଗୋଟେକି ଆଣିଥିଲୁ, ସବୁ ଲିଷ୍ଟ ଆଣିଥିଲୁ। ସେସବୁ ସରିଲା ପରେ 3 ମାସ ହେଲା ଆମେ ଚେଷ୍ଟା କରୁଛୁ ସାରଙ୍କ ସହିତ ଦେଖା କରିବା ପାଇଁ, କୌଣସି କ୍ଷେତ୍ରରେ ଆମେ ଦେଖା ବି କରିପାରିନଥିଲୁ। ଆଜି ସୁଯୋଗ ମିଳିଲା, ରେଜିଷ୍ଟ୍ରେସନ କଲୁ, ଆସିଥିଲୁ ସାରଙ୍କୁ ଦେଖା କରିବା। ଦୀର୍ଘ ସକାଳ 4:30 ଆମେ ଆସି ବସିଛୁ, ସମସ୍ତେ ସବୁ ଜିଲ୍ଲାରେ ଅଛନ୍ତି, ଆମେ ଏତିକି ଦେଖିବା ସହିତ 400 ପିଲା ସେପଟେ ଅଛନ୍ତି। ତ ଆମେମାନେ ଆସିଲୁ ଆମର ଗୋଟେ ଫାଇଲ୍ ଧରିକି, ଏତେ ଜିନିଷ ଆଣିବାଠୁ ଭଲ ଫାଇଲ୍ରେ ସବୁ ଡିଟେଲ୍ ଥିଲା। ଆମେ ଆଣିକି ସାରଙ୍କ ପାଖକୁ ଗଲୁ, ପ୍ରଥମେ ତ ଏଣ୍ଟ୍ରି କଲାବେଳକୁ ଆମକୁ ଏଜିଷ୍ଟ ହିଁ କରିଦେଲେ, ତାପରେ ଆମେମାନେ ପୁଣି ଥରେ କହିଲାରୁ ସେ ଆମକୁ ଏଣ୍ଟ୍ରି କଲେ, ତାପରେ ଗୋଟେ ଟେବୁଲ୍ରୁ ଆଉ ଗୋଟେ ଟେବୁଲ୍ ଗୋଟେ ଟେବୁଲ୍ ଏମିତି କରିକି ସାରଙ୍କୁ କହିଲୁ ସେ ନାଇଁ ଆମେ ମୁଖ୍ୟମନ୍ତ୍ରୀ ସାରଙ୍କୁ ଜଣାଇବୁ, ମାତ୍ର 2 ମିନିଟ୍ ସମୟ ଦରକାର। ତ ଯେତେବେଳେ ଆମେ 2 ମିନିଟ୍ ସମୟ ମାଗିଲୁ ସାରଙ୍କ ପାଖକୁ ପହଞ୍ଚିଗଲୁ, ସାରଙ୍କୁ କହିଲୁ ସାର୍ ଆମେ ସାର୍ ଦେଖିଲେ ପ୍ରଥମେ ଆମର ଯେଉଁ ରେଜିଷ୍ଟ୍ରେସନ୍ କରିଛୁ ପେପର୍ ଦେଖିଲେ, ପଢ଼ିଲେ ଆଉଟସୋର୍ସିଂ ନର୍ସିଂ ଅଫିସର ନା ତୁମେ ସେଇ ଟେବୁଲ୍କୁ ଯାଅ। କ'ଣ ପାଇଁ ଯାଅ ସାର୍? ଆମେ ତ ଆପଣଙ୍କ ପାଖକୁ ଦେଖ, ଆମେ ତ ସେଇ ଟେବୁଲ୍ ହଁ ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ସରକାର ଆମେ ଆସିକି ଆମେ କହିଲେ କି ଆପଣ ସେ ଟେବୁଲ୍କୁ ଯାଆନ୍ତୁ। କ'ଣ ପାଇଁ ଯିବୁ ସାର୍? ଆପଣଙ୍କ ସହ ଦେଖା କରିବାକୁ ଆସୁ, ରେଜିଷ୍ଟ୍ରେସନ୍ କଲୁ, କେମିତି ବି ହେଉ ପଇସା ପତ୍ର ଦେଇକି ଆମ ନିଜ ଖର୍ଚ୍ଚ କରି ଆପଣଙ୍କୁ ଦେଖା କରିବାକୁ ଆସିଲୁ। 2 ମିନିଟ୍ ଟାଇମ୍ ଦିଅନ୍ତୁ ସାର୍। ନା 2 ମିନିଟ୍ ନାହିଁ, ଆପଣ ଯାଇକି ହେଲ୍ଥ ଡିପାର୍ଟମେଣ୍ଟ ଦେଖ ସାର୍। ହେଲ୍ଥ ଡିପାର୍ଟମେଣ୍ଟ ଦେଖ, ଆମେମାନେ ସବୁ କ୍ଷେତ୍ରରେ ସବୁ ଜାଗାରେ ଖବର ସବୁ ଜିନିଷ ପେପର୍ ଦେଇସାରିଛୁ, ସେଇ ଜିନିଷଟା ଆପଣ ଖାଲି ଜଣାଇବାକୁ ଆସୁ ସାର୍ ଆମର ଏଇ ଅସୁବିଧାଟା ଅଛି। ସାର୍ ଅସୁବିଧା ଶୁଣିଲେ ହିଁ ନାହିଁ, ସମ୍ପୂର୍ଣ୍ଣ ଆମର 30 ଜିଲ୍ଲାରୁ ମିନିମମ୍ ହଁ 25 କ'ଣ 27 ଜିଲ୍ଲା ଆସିଛନ୍ତି, ବାହାରେ ବସିଛନ୍ତି, କିଛି ପିଲାମାନଙ୍କର ଅସୁବିଧା ଯୋଗୁଁ ସେମାନେ ଆସିପାରିନାହାନ୍ତି, କଷ୍ଟ ବହୁତ, ପିଲାଙ୍କ ପାଖରେ ପଇସା ନାହିଁ, ସମ୍ପୂର୍ଣ୍ଣ 2 ମାସ ହେଲା ସେମାନଙ୍କୁ ଛଟେଇ କରିସାରିଲେଣି, ନିଜ ସାଲେରି ସେମାନେ ଏଇ ଆଶାରେ ସେ ଘର ଭଡ଼ା ନେଇକି ବି ବସିଛନ୍ତି କି ଆମମାନଙ୍କୁ ରଖାଯିବ ବୋଲି ସେ ସରକାର ସେଇ ଜିନିଷ ଅଛି ବୋଲି 10,000 ଆଉ କ'ଣ କି 10 ଯେଉଁଟା ବି ହଉ 10 କମୁ ମାନେ ବଢ଼ୁ ହିଁ ନାହିଁ। ପଦକ୍ଷେପ କ'ଣ? ଆମର ତ ସିଧା କହୁଛୁ ଆମେ ଆଉ କିଛି ନାହିଁ, ଅନଶନ କରିବା କଥା, ଖାଇଲ ନ ଖାଇ ନ ଆମେ ତ ଖାଇବା ପିଇବା ତ କିଛି ନାହିଁ, ପଇସା ତ ନାହିଁ, ଯେଉଁ ଏବେ କହିଲେ ଯେଉଁ 4-5 ଦିନ ଭିତରେ ଆମର ଆଉ 4-5 ଦିନ କ'ଣ ଏଇଭଳିଆ ସିଚୁଏସନ୍ ଦେଖି ଆମେ ସିଧା ବସିଯିବା କଥା, PMGରେ ବସିଯିବା କଥା, ଆଉ କିଛି ନାହିଁ, ତ ଏକ ତ ପଇସା ନାହିଁ କିଛି ନାହିଁ, ଏଇଠି ବସିକି ମରିଯିବା କଥା ଆଉ କ'ଣ କି କହୁନା। 3,000 ପାଖାପାଖି ପିଲା, 3,000 କ'ଣ 3,000 ପ୍ଲସ୍ ହବ। ଶୁଣନ୍ତୁ, ଯେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ପ୍ରଥମେ ସରକାର ନଥିଲେ ପୂର୍ବରୁ କହୁଥିଲେ କ'ଣ ନା ସେ ଆମେ ଆଉଟସୋର୍ସିଂ ପିଲାମାନଙ୍କୁ ଆମେ ନିଯୁକ୍ତି ଦେବା ଇଏ କରିବା ବହୁତ କଥା କହୁଥିଲେ, ସେ ନିଜେ କହୁଥିଲେ କ'ଣ ଆଉଟସୋର୍ସିଂ ପିଲା କ'ଣ ଆମର ନାଇଁ ନାଇଁ ଆମ ଆଉଟସୋର୍ସିଂ ପିଲାଙ୍କ କେଉଁ ପିଲାମାନେ କହୁଥିଲେ ସାବତ ପୁଅ ବୋଲି, ଆମେ ସେଇ ସାବତ ପୁଅ, ଆଜି ତ ସେଇ ସାବତ ପୁଅ ଆମେମାନେ ଆସୁଛୁ ସ୍ୱାସ୍ଥ୍ୟ କ୍ଷେତ୍ରରେ, ଆମେ ସେଇ ସାବତ ପୁଅ ଆସିଛୁ ସ୍ୱାସ୍ଥ୍ୟ କ୍ଷେତ୍ରରେ, ଆମେ ମରିପଡ଼ି କାମ କଲୁ, ଓଲ୍ଟେ ଆମର ଯେଉଁମାନେ ସବୁ ଯେଉଁ ଜିଲ୍ଲାମାନଙ୍କରେ ଯେଉଁ ଅଛନ୍ତି କେତେ ସିନିୟରମାନେ ତାଙ୍କମାନଙ୍କୁ ମାନସିକତା ମାନେ ଖରାପ କରିଦେଲେ, କହିଲେ କ'ଣ ନା ତୁମେମାନେ ଆଉଟସୋର୍ସିଂରେ ଆସ, ଆଉଟସୋର୍ସିଂରେ ଆସ କ'ଣ ପାଇଁ? ସବୁ ପାଠ ପଢ଼ିଲୁ ନର୍ସିଂରେ, ସେଇ ପିଲାମାନେ ସେଇ ଇଏରେ ପାଠ ପଢ଼ିଲେ କ'ଣ ନା ନର୍ସିଂ 4 ପଢ଼ିଲେ, କିଏ 7 ପଢ଼ିଲେ, କିଏ ଏମିତି ପଢ଼ିକି କିଏ MSc କରିକି ଆସି, କିଏ GNA ପରେ ପୋଷ୍ଟ ବେସି କରିକି MSc କରିକି ଆସ, ସବୁ ପ୍ରଫେସନାଲ୍ ପାଠ ପଢ଼ିକି ଆସନ୍ତି ଭାଇ। ସମସ୍ତଙ୍କ ଯେଉଁତଳେ ସୁବିଧା ଥିଲା ସେ ଟାଇମ୍ରେ ଆମମାନଙ୍କର କ'ଣ ହେଲା ନା OCCC କେତେ ଲୋକ ଦେଇପାରିଲେନି ଆଉ କେତେ ଲୋକ ପାଇଲେନି, ତ ଏଇ ଯେଉଁ ଆଉଟସୋର୍ସିଂ ଥିଲା ପିଲାମାନେ ମାନେ ନିଜର ଯାହା ସାମର୍ଥ୍ୟ ଥିଲା ଲଗେଇକି ଆଉଟସୋର୍ସିଂରେ ରହିଲେ। ସମସ୍ୟା ଏହା, ପ୍ରଥମେ ତ ଆମକୁ ଛଟେଇ କରିଦେଇଛନ୍ତି, ପିଲାମାନଙ୍କୁ ଛଟେଇ କରିବା ଯୋଗୁଁ ଏବେ ପିଲାମାନେ ଘରେ ବସିଛନ୍ତି। ହଁ ମାସେ ନୁହଁ ଭାଇ, 2 ମାସ ହେଲାଣି, କେଉଁ ଜାଗାରେ ମାସେ କେଉଁ ଜାଗାରେ 2 ମାସ ହେଲାଣି, କହୁଛନ୍ତି କ'ଣ ନା ଫଣ୍ଡରେ ପଇସା ନାହିଁ, ଏ ଫଣ୍ଡରେ ପଇସା ନାହିଁ, ଅନ୍ୟ ଜିନିଷରେ ପଇସା ଅଛି, ତ ସେ ଜିନିଷ ଯେଉଁ ପଇସା ଅଛି ଏ ପଇସା କାହିଁ ନାହିଁ? ଆମେ ସମ୍ପୂର୍ଣ୍ଣ ସମସ୍ତଙ୍କ ପାଖକୁ ଯାଇଛୁ, ଆମେ ନିଜ ଜିଲ୍ଲାର ସବୁ ଜିଲ୍ଲାର କଲେକ୍ଟର CDM ଓଲ୍ଟା ଆମର ମିଶନ ଡାଇରେକ୍ଟର ପାଖକୁ ଆସିଲୁ, ଆମେ ଚେଷ୍ଟା କଲୁ ସେକ୍ରେଟାରୀ ପାଖକୁ ଯିବା ପାଇଁ, ମାତ୍ର ହେଇପାରିଲା ନାହିଁ ସୁବିଧା, କାରଣ ଛୁଟି ରହିଲା ସବୁ ଜିନିଷ ରହିଲା, ଆମେ ଯେତେ ଚେଷ୍ଟା କଲୁ ଭିତରକୁ ଯାଇପାରିଲୁନୁ।
है हेल्थ मिनिस्टर देखा करो आम मान एम एल ए मानक भी जनइलु प्रत्येक जिलार एम एल ए मानक जन से भी आम हेल्थ मिनिस्टर को देखा कले आम एम एल ए को जो जनइलु से कहे आम जनईदेचु आपण मानक एत असुविधा हाँ दरकार नहीं। अरे भाई बहुत फरक कहीं ना फरक कहते शहे दिन कर मत कहना शहे दिन देख शहे दिन में एतक पिला पूरा बाहर करदे शहे दिन में आमर सबू स्वास्थ्यकर्मी कौन न करते निजर बार हजार भी मैंने चालीस हजार जी पाई जो कम कर दस बार हजार पाई भी सही कम करूँ आम कम किसी फरक ना से आ पैसा के आम ई करूँ जे आमको दस हजार बार हजार दौरान आम कम करूँ बोली से पैसा पाइक भी आम मन खुशी कम करूँ कारण जाचु आमको आगे सरकार किसी कर ए पर्यंत भी किसी करानी आम सरकार तो बदली गला नुआ सरकार आईला नुआ सरकार पाखक आसलू सी भी किसी कर सी भी किसी करानी आज पर्यंत कहले कि तो कहले कह कहे कौन हो स्वास्थ्य मंत्री सारे कथा है कि ना भेटा को तो समय पा नीएम जो गादी में बसी नीएम जो गादी में बसी नोटे माइंड देते मुझे सीएम मुझे सीएम पद से आसबि कोविड मान को किसी प्रायोरीटी देवी किंतु से ना से से कोविड कही एत कष्ट आंकु किसी रेगुलेटर करा कि से सबू भी नहीं आउटसोर्स रूम आम एमती कोविड खटी आसुचु कितु किसी ना सारंगर।